ଭଦ୍ରକରେ ମେଡିକାଲ କଲେଜକୁ ପ୍ରତିଷ୍ଠା କରାଯାଉନାହିଁ। ଭଦ୍ରକ ଏକ ଐତିହାସିକ ଜାଗା। ଭଦ୍ରକ ଉପରେ ଆଖପାଖ ତିନୋଟି ଜିଲ୍ଲାର ଲୋକମାନେ ମଧ୍ୟ ନିର୍ଭରଶୀଳ ହେଲ୍ଥ କେୟାର ଉପରେ, କିନ୍ତୁ ରାଜ୍ୟ ସରକାର ଏଥିରେ ଭୃକ୍ଷେପ କରୁନାହାନ୍ତି, ଭଦ୍ରକକୁ ଅଣଦେଖା କରୁଛନ୍ତି, ହୀନମନ୍ୟତା ଦେଖାଉଛନ୍ତି ଭଦ୍ରକ ପାଇଁ। ତେଣୁକରି ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଓଡ଼ିଶା ରାଜ୍ୟ ସରକାରଙ୍କର 5T ସଚିବ ପାଣ୍ଡିଆନଙ୍କୁ କଳା ପତକା ଦେଇ ଦେଖେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏବଂ ଭଦ୍ରକର ମହାବିଦ୍ୟାଳୟ, ଯିଏକି ଓଡ଼ିଶାର ଏକ ସର୍ବପୁରାତନ ମହାବିଦ୍ୟାଳୟ, ତାକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ବହୁ ଜନ ଆନ୍ଦୋଳନ ତେଜିଲାଣି, କିନ୍ତୁ ରାଜ୍ୟ ସରକାର କେଉଁ କାରଣ ପାଇଁ ଏହି ଐତିହାସିକ ଜିଲ୍ଲାକୁ ଏଭଳି ହୀନମନ୍ୟତାର ଶିକାର କରାଉଛନ୍ତି, ସେଥିଲାଗି ଆମେ ବହୁତ ଦୁଃଖିତ। ଏବଂ ଏଥିରେ ଜିଲ୍ଲା ଯୁବ କଂଗ୍ରେସର କର୍ମୀଗଣ ଏଥିରେ କ୍ଷୋଭ ପ୍ରକାଶ କରି, ଯେହେତୁ 5T ସଚିବ ବର୍ତ୍ତମାନ, ଯାହା ଏଠି ତ ଗଣତନ୍ତ୍ରର ସରକାର ଚାଲିନାହିଁ, ଏଠି ଏବେ ଅମଲାତନ୍ତ୍ରୀମାନଙ୍କର ସରକାର ଚାଲିଛି, ତେଣୁକରି ସିଏ ଯେହେତୁ ସବୁ ପ୍ରକାରର ମୁଖିଆ ହୋଇ ଡିସିସନ୍ ନେଉଛନ୍ତି, ସେ କାହିଁକି ଭଦ୍ରକକୁ ଏଭଳି ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼୍ ଦେଖାଉଛନ୍ତି, ସେ ବିରୋଧରେ ଆମେ ଆଜି ଏହି ପ୍ରଦର୍ଶନ କରିଛୁ।